ଗତକାଲି ତା 1/12/2024 ରାତିରେ ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଝାଡ଼ଖଣ୍ଡର ଜାମସେଦପୁରରୁ ବହୁ ପରିମାଣର ବିଦେଶୀ ମଦ ଓଡ଼ିଶା କେନ୍ଦୁଝରକୁ ଟ୍ରାନ୍ସପୋର୍ଟ ହେଉଛି କାରୱାନ ବସ୍ରେ, ଆଉ ସେ ବସ୍ ପାଖାପାଖି ରାତି 12ଟାରେ ପହଞ୍ଚିବ ବସ୍ ଷ୍ଟାଣ୍ଡରେ। ତ ସେ ଖବର ପାଇ ଆମେ ଆମର ଟିମ୍ ରେଡ଼ି କରିକି ଆମେ ବସ୍ ଷ୍ଟାଣ୍ଡ ପାଖରେ ଆମର ଟିମ୍ ଥିଲେ। ତାପରେ ସେ ବସ୍ ଯେତେବେଳେ ଲାଗିଲା ପରେ ସେ ବସ୍ରୁ ସେ ମଦ ଯେତେବେଳେ ଅନଲୋଡ଼୍ କରାହେଉଥିଲା ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓରେ, ଆମର ପୋଲିସ ଟିମ୍ ତାଙ୍କୁ ଧରିଥିଲା। ତାପରେ ସେ ମଦକୁ ଯାଞ୍ଚ କରିବାର ଜଣାପଡ଼ିଲା ସେ ମଦ ଓଡ଼ିଶାର ନନ୍ ଡ୍ୟୁଟି ପେଡ଼୍, ସେ ଓଡ଼ିଶାରେ ବିକ୍ରି ପାଇଁ ତା'ର ନାହିଁ, ଡ୍ୟୁଟି ପେଡ଼୍ ହେଇନାହିଁ। ସେ ସଂକ୍ରାନ୍ତରେ ଯେଉଁ ସପ୍ଲାୟର ଯିଏ ଥିଲେ ଆମର ସୁବୋଧ କର୍ମାକର ଯିଏ ଜାମସେଦପୁର, ତାଙ୍କୁ ଆରେଷ୍ଟ କରାହେଇଛି। ଓ ଯିଏ ମଦ ଏଠି କ୍ରେତା ଯିଏ ମଗେଇଥିଲେ ସେ ରାକେଶ କୁମାର ସାହୁ, ତାଙ୍କୁ ବି ଆରେଷ୍ଟ କରାହେଇଛି। ତାଙ୍କର 2 ଗୋଟି ଗାଡ଼ି, 3ଟି ମୋବାଇଲ ଫୋନ୍, କାରୱାନ ବସ୍, ଗୋଟେ ସ୍କର୍ପିଓ ଗାଡ଼ିକି ସିଜର୍ କରାହେଇଛି। ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଟୋଟାଲ 84 ବୋତଲ ମଦ ଓ 6700 ଲିଟର ଆମେ ଜବ୍ତ କରାହେଇଛି। ଆ ପଛରେ ଆଉ ଅଛନ୍ତି ଯେଉଁମାନଙ୍କୁ ସପ୍ଲାଏ ଡାଉନ୍ ଚେନ୍ ଅଛି, ଅପର୍ ଚେନ୍ ଅଛି, ତାକୁ ଫର୍ଦର ଇନ୍ଭେଷ୍ଟିଗେସନ୍ ଆମେ ଟ୍ରାକ୍ ଡାଉନ୍ କରିବୁ। ଆଜି 2 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣ ଫରୱାର୍ଡ ହେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।